ରାଜନୀତିରେ କେତେବେଳେ କିଏ ଉପରକୁ ଉଠିବ ଓ କେତେବେଳେ କିଏ ତଳକୁ ଖସିବ କହିବା କଷ୍ଟ। ନବୀନ ସରକାରରେ ଏକଦା ମନ୍ତ୍ରୀ ଥିବା ଅଞ୍ଜଳି ବେହେରାଙ୍କ ଅବସ୍ଥା ଏବେ ଏମିତି ହୋଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳର ଗିରିଧର ପ୍ରସାଦ ପଞ୍ଚାୟତର ସମିତି ସଭ୍ୟ ପଦବୀ ପାଇଁ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଥିଲେ ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା। ହେଲେ ଏହି ନିର୍ବାଚନରେ ସେ ଜିତିପାରିଲେ ନାହିଁ। କାମିନୀ ନାୟକ ନାମ୍ନୀ ଜଣେ ପ୍ରାର୍ଥୀଙ୍କ ଠାରୁ ସେ ପରାଜିତ ହେଲେ। ନବୀନ ସରକାରରେ ଅଞ୍ଜଳି ଦୁଇଥର ମନ୍ତ୍ରୀ ହୋଇଛନ୍ତି। ବୟନଶିଳ୍ପ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରିଛନ୍ତି। ତାଙ୍କ ବାପା ତ୍ରିନାଥ ନାୟକ ମଧ୍ୟ ତିନିଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତ୍ରିନାଥ ନାୟକ ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହୋଇଥିଲେ। ତ୍ରିନାଥଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ତଥା ଅଞ୍ଜଳିଙ୍କ ମା ମଧ୍ୟ ଉପନିର୍ବାଚନରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେହି ସମୟରେ ଅଞ୍ଜଳି ଜିଲ୍ଲା ପରିଷଦ ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ତେବେ 2000 ବିଧାନସଭା ନିର୍ବାଚନରେ ହିନ୍ଦୋଳ ଆସନରେ ବିଜେଡି ଟିକେଟରେ ପ୍ରାର୍ଥୀ ହୋଇଥିଲେ ଅଞ୍ଜଳି। 2000-2014 ପର୍ଯ୍ୟନ୍ତ ସେହି ଆସନରୁ ଲଗାତାର ତିନିଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2014 ବିଜେଡି ତାଙ୍କୁ ବିଧାୟକ ଟିକେଟ ଦେଇନଥିଲା। ସେ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରି ନିର୍ବାଚନ ଲଢ଼ିଥିଲେ। ଏହି କାରଣରୁ ତାଙ୍କୁ ବିଜେଡିରୁ ସସ୍ପେଣ୍ଡ କରାଯାଇଥିଲା। ତା ପରଠାରୁ ସେ ରାଜନୀତିରେ ବେଶ ସକ୍ରିୟ ନଥିଲେ। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ 2021 ଅକ୍ଟୋବର ମାସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସେ ବିଜେପିରେ ଯୋଗ ଦେଇଥିଲେ। ପଞ୍ଚାୟତ ନିର୍ବାଚନରେ ସେ ହିନ୍ଦୋଳ ଗିରିଧର ପ୍ରସାଦ ପଞ୍ଚାୟତରେ ହଠାତ୍ ସମିତି ସଭ୍ୟା ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରି ଚର୍ଚ୍ଚାକୁ ଆସିଲେ। ତୃଣମୂଳ ସ୍ତରରେ ଲୋକଙ୍କ ସେବା କରିବା ପାଇଁ ସେ ପଞ୍ଚାୟତ ନିର୍ବାଚନ ଲଢ଼ୁଛନ୍ତି ବୋଲି କହିଲେ। ଏହି ସଂରକ୍ଷିତ ଆସନରେ ସେ ତାଙ୍କ ଭାଗ୍ୟ ପରୀକ୍ଷା କରାଇଥିଲେ। ଏତେ ଲମ୍ବା ରାଜନୈତିକ କ୍ୟାରିୟର ଥିଲେ ବି ତାଙ୍କୁ ପଞ୍ଚାୟତରେ ପରାଜିତ ହେବାକୁ ପଡ଼ିଛି। ଇଏ ରାଜନୀତି, ସାପ ସିଡ଼ିର ଖେଳ। କୁହାଯାଏ ଆଜି ଯେ ରାଜେନ୍ଦ୍ର ଆସନେଇ, କାଲି ସେ ଫକୀର। 2022 ପଞ୍ଚାୟତ ନିର୍ବାଚନରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଦିନେ ମନ୍ତ୍ରୀ ଥିଲେ, ଏବେ ସମିତି ସଭ୍ୟ ନିର୍ବାଚନ ବି ଜିତିପାରିଲେନି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି। ଲକଡାଉନ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ PSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡମିସନ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5,999 ଟଙ୍କାରେ।